ବଞ୍ଚିଛି ହାଟ ପରମ୍ପରା। ଘରକୋଣା ପାଇଁ ପ୍ରସିଦ୍ଧ ଏହି ହାଟ। ଏହି ହେଉଛି ସମ୍ବଲପୁରର ସର୍ବପୁରାତନ ହାଟ କମଲି ବଜାର। ମା ସମଲେଶ୍ୱରୀଙ୍କ ମନ୍ଦିର ପାଖରେ ବସୁଥିବା ଏହି ହାଟରେ ମିଳିଥାଏ ଭଳିକି ଭଳି ଘରକୋଣା ଜିନିଷ। ଗୋଟିଏ ମଧ୍ୟବିତ୍ତ ପରିବାର ପାଇଁ ଘରକୋଣା ଜିନିଷ ହେଉ କି ଝିଅ ବାହାଘର ପାଇଁ ଆବଶ୍ୟକ ହେଉଥିବା ସରଞ୍ଜାମ, ସବୁକିଛି ଜିନିଷର ଠିକଣା ଏହି ହାଟ। ଓ ସବୁଠୁ ବଡ଼ କଥା ହେଲା, ଏହି ହାଟରେ ସୁଲଭ ଦରରେ ସବୁ ଜିନିଷ ମିଳେ। ସେଥିପାଇଁ ତ କେବଳ ସମ୍ବଲପୁର ନୁହେଁ, ପଡ଼ୋଶୀ ଜିଲ୍ଲାରୁ ବି ଲୋକେ ଏହି ହାଟକୁ ଆସିଥାନ୍ତି। ଆଜ୍ଞା, ମୁଇଁ ମୋର ନିଜର ବେପାର କରିବାଟା ଆଜ୍ଞା 25 ବର୍ଷ ହେଲାନ, ଲେକିନ୍ ବଜାର ତ କାଇଁ 60-70 କି 80 ବର୍ଷ ହେଇଯିବ ଆଜ୍ଞା ମୋର ଜାଣବାରଟା, ଏମିତି ତା ଉପରେ ଫିର୍ ହେଇପାରେ, ଲେକିନ୍ କ'ଣ କରିବ, ଏଇ ବଜାର ତ ସବୁ ଭାଙ୍ଗି ହେଲାନ, ଆଉ କ'ଣ ବସିବା ଲାଗି ତ ଜାଗା ହେଉନି, ବୋଲେ ସେଇପାଇଁ ହଇରାଣ ସରକାରକୁ କହୁଛୁ ସୁବିଧା ମୂଲ୍ୟ ଲାଗି କରିଦିଅ ବୋଲି। ସବୁ ଜିନିଷ ମାନେ ଗୋଟେ ଜଣେ କେ ବିହା କରବାର ଅଛେ, କଲ୍ୟାଣ ମଣ୍ଡପ ନେବି ପଲେଇ ଯାଉଛନ୍, ନାଇଁ ଏନ୍ତା ଯେନ୍ ପଲେଇ ଯାଉଛନ୍, ଆନିକିରି ବି ସେ ପିଲା ହଉ କି ଅଲଗା ପିଲା ବିହା କର୍ମା, ତାହେଲେ 2 ଲକ୍ଷ ଟଙ୍କା ଧର ସବୁ ଜିନିଷ ମିଲ୍ବା, ହର୍ ଜିନିଷ ମିଲିକିରି ବିହା କରିକିରି କଲ୍ୟାଣ ମଣ୍ଡପ ନେ ପଠେଇ ଦେଇପାର। କମଲି ବଜାରର ଇତିହାସ ମଧ୍ୟ ବେଶ ପୁରୁଣା। 1860-64 ମଧ୍ୟରେ ଏହି ହାଟର ସ୍ଥାପନ କରିଥିଲେ ତତ୍କାଳୀନ ଡେପୁଟି କମିଶନର କମଲେଜ, ତାଙ୍କୁ ଲୋକେ ଡାକୁଥିଲେ କମଲି ସାହେବ, ତେଣୁ ତାଙ୍କ ନାଁ ଅନୁସାରେ ଏହି ହାଟର ନାଁ ହେଉଛି କମଲି ବଜାର। ବର୍ତ୍ତମାନର ଆଧୁନିକ ଯୁଗରେ ମଧ୍ୟ ଅସ୍ତିତ୍ୱ ହରାଇ ନାହିଁ ଏହି ହାଟ, ଏହାର ଉନ୍ନତିକରଣ କରାଗଲେ ଉପକୃତ ହୁଅନ୍ତି ଜିଲ୍ଲାବାସୀ। ଆଲେକ୍ଜାଣ୍ଡର ବୁଲଷ୍ଟୋର୍ଟ କମଲେଜ, ସେ ସମ୍ବଲପୁରର ସିନିୟର ଡେପୁଟି କମିଶନର ହୋଇକରି 1864 ଜାନୁଆରୀରେ ଯୋଗ ଦେଲେ। ସେତେବେଳେ ଘରକେ ଘର ବୁଲି ବୁଲିକରି ଆମର ସବୁ ଜିନିଷପତ୍ର ବିକ୍ରି ହେଉଥିଲା, ପନିପରିବା ଠାନୁ ବାକି ସବୁ ଜିନିଷ, ତ ଗୋଟେ ସ୍ଥାୟୀ ବଜାର କରବାର୍ ଲାଗି ସରକାର ଯୋଜନା କଲେ। ଆଉ ସେ ବଜାରଟା 1864 ଶେଷ ଆଡ଼କେ କି 1865 ପ୍ରାରମ୍ଭିକ ଭାଗରେ ବଜାରଟା କାମ ଦେଲା, ଆରମ୍ଭ ହେଲା। ଆଉ ଯେହେତୁ ସେ ବଜାରକେ କମ୍ବରଲେଜଙ୍କ ନାଁରେ ନାମିତ କରାଗଲା, କିନ୍ତୁ କମ୍ବରଲେଜ କହିବାରଟା ସେତିକି ବେଳେ ଟିକେ ଅସ୍ୱାଭାବିକ ଥିଲା, ବହୁତ ଲୋକ କମ୍ବରଲେଜ ଉଚ୍ଚାରଣ ନାଇଁ କରିପାରୁଥାଏ, ତ ଲୋକମାନେ ତାଙ୍କୁ କମଲି ସାହେବ କହୁଥିଲେ। ତ ସେ ଦୃଷ୍ଟିରୁ କମ୍ବରଲେଜ ବଜାରଟା କମଲି ବଜାର ହୋଇଗଲା। ଆଉ ସେନ ପ୍ରତି ସପ୍ତାହରେ ଦିନେ ବଜାର ବସି ଆଉଛେ ସେତିକି ବେଳେ 1864-65। ବାହାଘର ସାମଗ୍ରୀଠୁ ଆରମ୍ଭ କରି ନିତିଦିନିଆ ସାମଗ୍ରୀ ବହୁ ଶସ୍ତା ଦରଦାମରେ ମିଳୁଥିବାରୁ ଲୋକେ ଏହି କମଲି ବଜାରକୁ ଧାଇଁ ଆସିଥାନ୍ତି, ତେଣୁ ସମ୍ବଲପୁରର ବହୁ ପୁରାତନ ଏହି ହାଟକୁ ସବୁଦିନ ପାଇଁ ବଞ୍ଚାଇ ରଖିବା ଆବଶ୍ୟକ ରହିଛି। ତେଣୁ ସହରରେ ଯାହା ଉନ୍ନତି କରାଗଲେ ମଧ୍ୟ ଏ ହାଟକୁ ନ ଉଠାଯାଉ ବୋଲି ସାଧାରଣରେ ଦାବି ହୋଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଶୁଭଶ୍ରୀ ବାରିକ ରିପୋର୍ଟ, ଅଗଷ୍ଟ ନ୍ୟୁଜ୍।